ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ପ୍ରାପ୍ତ କରିବେ। ପରିବାରରେ କିଛି ସମସ୍ୟା ମଧ୍ୟ ଲକ୍ଷ୍ୟ କରିବାର ଯୋଗ ରହୁଛି। ପ୍ରତ୍ୟେକ ସମସ୍ୟାର ନ୍ୟାୟଗତ ସମାଧାନ ମଧ୍ୟ କରିବେ। ନିଜର ବୁଦ୍ଧି ବିବେକ ବଳରେ କଠିନରୁ କଠିନତର କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ସନ୍ତାନଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବ। ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ପ୍ରତିକାର ଆଜି କରନ୍ତୁ ଓଂ ରାଙ୍ଗ ରାମାୟଣମ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଜି ଚିନ୍ତିତ ରହିବେ। ଧନ ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନୂତନ ବାହନ ଏବଂ ସୌଖୀନ ସାମଗ୍ରୀ କ୍ରୟ କରିବାର ଉତ୍ତମ ଯୋଗ ରହୁଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ। ଆଜି ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଅନ୍ୟକୁ ଋଣ ଆକାରରେ ଦେଇଥିବା ଅର୍ଥ ଆଜି ଅନ୍ୟକୁ ଋଣ ଦେଇପାରିବେ। ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ପ୍ରତିକାର କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଆଜିର ଶୁଭ ସଂଖ୍ୟା 6। ରାଶିଚକ୍ର ରାଶି ଧନୁରାଶି ଉପରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଶାରୀରିକ ପରିଶ୍ରମ ଆଜି କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ, କିନ୍ତୁ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ବିଦେଶ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ସାନମାନେ ଉନ୍ନତି କରିବେ। ଧାର୍ମିକ ଗତିବିଧିରେ ଇଚ୍ଛା ବଢ଼ିବ। ଧାର୍ମିକ ଅନୁଷ୍ଠାନରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି ଆଜି। ବ୍ୟାପାର କର୍ମକ୍ଷେତ୍ରରେ ଅସ୍ଥିରତା ଲକ୍ଷ୍ୟ କରିବେ। ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ଅଧିକ ରହିବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆଜି ବିଶେଷ କରି ପ୍ରତିକାର କରନ୍ତୁ ଓଂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଉତ୍ତମ ଧନ ଆୟ ଏବଂ ଉତ୍ତମ ଧନ ସଞ୍ଚୟର ଯୋଗ ଲକ୍ଷ୍ୟ କରିବେ। ମାନସିକ ସ୍ତରରେ ପ୍ରଫୁଲ୍ଲିତ ରହିବେ। ବ୍ୟାପାରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ଉତ୍ତମ ରହିବ ଆପଣଙ୍କ ପାଇଁ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଚାକିରିରେ ସ୍ଥାନାନ୍ତରଣ ହେବାର ଚିନ୍ତା ମଧ୍ୟ ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି କରିବେ। ଦୁର୍ଲଭ ବସ୍ତୁ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିବ। ବନ୍ଧୁମାନଙ୍କ ତରଫରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଆଜି ବିଶେଷ କରି ପ୍ରତିକାର କରନ୍ତୁ ଅନାଥ ଆଶ୍ରମରେ ଆର୍ଥିକ ସହଯୋଗ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଏବଂ ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି କୁମ୍ଭ ରାଶି ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାନସିକ ସ୍ତରରେ ଆଜି ବିଚଳିତ ରହିବେ। ନିଜର ଅସ୍ଥିର ସ୍ୱଭାବ କାରଣରୁ ଠକାମିର ମଧ୍ୟ ଶିକାର ହେବେ। କୌଣସି ଦୁର୍ଲଭ ବସ୍ତୁ ଚୋରି ହେବାର ଭୟ ରହିବ। ବହୁଦିନ ଧରି ଋଣ ଆକାରରେ ଦେଇଥିବା ଅର୍ଥ ମିଳିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ପରିବାରରେ ସମସ୍ୟା ଲାଗି ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉତ୍ତମ ସ୍ଥିତି ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ ହନୁମାନ ଚାଳିଶା ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଅର୍ଥବ୍ୟୟ ଅଧିକ କରିବେ। ଚାକିରି ପାଇଁ ବିଦେଶ ଗସ୍ତ କରିବାର ଯୋଗ ରହୁଛି ଆଜି। ପରିବାରରେ ବଡ଼ମାନଙ୍କ ତରଫରୁ ସାହାଯ୍ୟ ସହାନୁଭୂତିର ଭାବ ଲକ୍ଷ୍ୟ କରିବେ। ନୂତନ ବ୍ୟାପାର ପ୍ରାରମ୍ଭ କରିବା ପାଇଁ ଆଜି ଦିନଟି ଉତ୍ତମ ରହିବ। ଅଚାନକ ସଞ୍ଚିତ ଅର୍ଥ ଖର୍ଚ୍ଚ କାରଣରୁ ଚିନ୍ତାଗ୍ରସ୍ତ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖଶାନ୍ତିର ବାତାବରଣ ରହିବ। ଦୀର୍ଘଦିନର ବନ୍ଧୁଙ୍କ ସହ ସାକ୍ଷାତ କରିବାର ଯୋଗ ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିବେ ଆଜି ପ୍ରତିକାର କରନ୍ତୁ। ଧାର୍ମିକ ସ୍ଥାନରେ ଗୁପ୍ତ ଦାନ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 4।